ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମୋର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ହେଇଯାଇଛି, ଏଇଟା ତୋଳିଦେବା, ସେଇଟା ଥାଉ ପଛରେ ତୋଳିବା। ଏଇଠି ଦେଖନ୍ତୁ ସବୁ ସାଙ୍ଗମାନେ, ମୋର ପାଣି କଖାରୁ ମାଡ଼ିଛି। ଇଏ ହେଲେ କେତେ ହବ, ଇଏ ଅସୁର ଫଳ ନା, ବହୁତ ହବ। ଛାତ ଉପରେ ବି ମଡ଼େଇଛି, ସବୁଆଡ଼େ ବି ମଡ଼େଇଛି। ସେ ବି ହବ, କେତେ ହବ। ଏନେ ହେଇନି, କାର୍ତ୍ତିକ ମାସ ଆଡ଼କୁ ସବୁ ହବ। କଷି ସବୁ ଧରିଛି ଆଉ ସେ ଭିତରେ ଆଉ। ସାଙ୍ଗମାନେ, ଯେଉଁ ପବନ ବର୍ଷା ହେଇଥିଲା ଓ ଗଛରା ସବୁ ଉପୁଡ଼ିକି ପଡ଼ିଯାଇଥିଲା, ଆଉ ତାକୁ ମୁଁ ଡେରା ଦେଇକି ରଖୁଛି, ନହେଲେ କିନ୍ତୁ ନହେଲେ କେତେ ଦିନ ପରେ ସେ ମରିଯିବ ଆଉ। ଆଜି ମୁଁ ଅଳ୍ପ ତୋଳିଛି ଆଉ ଯାହା କିଛି କିଛି ଅଛି କାଲି ଆଡ଼ିକି ଦେଖେଇବି ଆଉ ତୋଳିକି ଆଉ।